ଗୋଟେ ପୁଅର କାହାଣୀ, ମାନେ ପୁଅର କାହାଣୀ ଆମେ ଆଜି ଜାଣିବା। ଗୋଟେ ପୁଅ ତା ଫ୍ୟାମିଲିରେ ତାକୁ କେତେ ସପୋର୍ଟ ମିଳେ, କେତେ ତା ପାଇଁ ଖରାପ ବି ଲୋକ ବାହାରନ୍ତି। ଗୋଟେ ପୁଅ ତା ଜୀବନରେ ସବୁ କିଛି ସହିଯିବ, କିନ୍ତୁ ଯଦି ପରିବାର ଲୋକ ତାକୁ ଆଭଏଡ଼ କରନ୍ତି ନା, କେବେ ସହିପାରିବନି। କାହିଁକି ନା ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ଜାଗାରେ ସିଚୁଏସନ୍ ମୁଁ ଦେଖିଲି। ପୁଅ ତ ସେ ଘରେ ରହୁଛି, ତାଙ୍କଠାରୁ ତାଙ୍କ ସାଙ୍ଗରେ ବି ରହୁଛି, କିନ୍ତୁ ସେ ପୁଅର କୌଣସି କଦର ନାହିଁ। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ତା ପାଖରେ ପଇସା ନଥିଲା। ପଇସା ଥିଲେ ଆଜିକା ଡେଟ୍ରେ ସମସ୍ତେ ନିଜର। ଆଉ ସେ ପୁଅର ଇଜ୍ଜତ କ'ଣ ମାନେ ଥିଲା? ଯେପର୍ଯ୍ୟନ୍ତ ତା ପାଖରେ ପଇସା ଥିଲା ନା, ତା ପାଖରେ ଇଜ୍ଜତ, ସମ୍ମାନ, ବନ୍ଧୁବାନ୍ଧବ ସବୁ କିଛି ଥିଲା। ଯେତେବେଳେ ତା ପାଖରେ ପଇସା ସରିଗଲା, ତାର ଖରାପ ଟାଇମ୍ ଚାଲିଲା, ସେତେବେଳେ ବାପା, ମା, ଭାଇ, ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଦୂରକୁ ଗଲେ। କ'ଣ ପାଇଁ ଜାଣିଛନ୍ତି? ତା ପାଖରେ ପଇସା ନଥିଲା ବୋଲି। ଆଉ ତାକୁ କୌଣସି ଫଙ୍କସନ୍ ହଉ କି କୌଣସି ଶୁଭ କାମ ହଉ କି ଅଶୁଭ କାମ ହଉ, ତାକୁ ଜଣାନ୍ତିନି, ଭାବନ୍ତିନି ଯେ ସେ ଇମ୍ପୋର୍ଟାଣ୍ଟ ଆମ ପାଇଁ। କିନ୍ତୁ ଏଇଠି ଗୋଟେ ଭୁଲ ସେମାନେ କଲେ ଯେ ଆଜି ତମର ମାନେ ସମୟ ଭଲ ଚାଲିଛି ବୋଲି ତମେ ଖୋଜିଲନି, କାଲି ଯେତେବେଳେ ତମର ଖରାପ ଟାଇମ୍ ଆସିବ, ସେ ଭାଇକି ଖୋଜିବ, ସେ ଭାଇ ତମ ପାଖରେ ଠିଆ ହେବ କି? କି ପୁଅକୁ ଖୋଜିବ, ସେ ପୁଅ ଠିଆ ହେବ କି? କି ମାଉସୀ ଘର ହଉ, ମାମୁଁ ଘର ହଉ, ଯେକୌଣସି ରିସ୍ତାରେ ହଉ,